ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମାନସ ରଞ୍ଜନ। ପୁଣି ଥରେ ଏକ ବାର୍ତ୍ତା ନେଇ ଆପଣଙ୍କ ସାଥିରେ। ମଣିଷ ଜୀବନରେ ସମସ୍ୟା ପରିପୂର୍ଣ୍ଣ ଥାଏ। ଏହା ସମସ୍ତଙ୍କ ଜୀବନରେ ସମାନ ଥାଏ। ଏମିତି କେହି ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କେଉଁ ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। କେବଳ ଆମ ଭିତର ମନର ମାନସିକତା ଉପରେ ସମସ୍ୟା ସମାଧାନ ନ୍ୟସ୍ତ ଥାଏ। କିନ୍ତୁ ସମସ୍ୟା କାହା ପାଇଁ କେଉଁ ପ୍ରକାରର ଆସିଥାଏ, କିନ୍ତୁ ଆମକୁ ସମସ୍ୟା ପାଖରେ ହାରିବାର ନାହିଁ କି ଡରିବାର ନାହିଁ। ସମସ୍ୟାରେ ହାରିବାନି, ଡରିବାନି ସମସ୍ୟାରେ, ତାର ସମାଧାନ ପାଇଁ ଆମେ ରାସ୍ତା ଖୋଜିବାରେ। ରାତି ନାହିଁ ଏମିତିକା ଯିଏ ଦିନ ତ ଦେଖିନି, ନାହିଁ ବି ସମସ୍ୟା ଯାର ସମାଧାନ ନାହିଁ। ଜୀବନ ବାଟରେ ଆସେ ସମସ୍ୟା ଅନେକ, ସମାଧାନ ସୂତ୍ର ଖୋଜି ଆମେ ହେବା ଜୀବନ ପଥିକ। ଛୋଟିଆ କଥାଟିଏ। ହରିଣଟିଏ ସକାଳୁ ଉଠି ଚିନ୍ତା କରେ, ଯଦି ମୁଁ ଆଜି ଜୀବନ ନ ଲଗେଇ ଦୌଡ଼େ, ତେବେ ମୁଁ ମରିଯିବି। ସିଂହ ସକାଳୁ ଉଠି ଚିନ୍ତା କରେ, ଯଦି ମୁଁ ଆଜି ଜୀବନ ନ ଲଗେଇ ଦୌଡ଼େ, ତେବେ ଉପାସ ରହିଯିବି। ସେ ସିଂହ ହେଉ କିମ୍ବା ହରିଣ, ସମସ୍ୟା ସମସ୍ତଙ୍କ ପାଇଁ ସମାନ ଥାଏ। କିନ୍ତୁ ସେହି ସମସ୍ୟା ଭିତରେ ଆମକୁ ଆଗକୁ ଦୌଡ଼ିବାକୁ ପଡ଼ିଥାଏ। ଏହା ଦୁନିଆର ସତ୍ୟ ଅଟେ କି ଯେବେ ତୁମେ ଅସଫଳ ହେବ, ଏ ଦୁନିଆ ତୁମକୁ ମଜା କରିବ ବା ପରିହାସ କରିବ, ଆଉ ଯେବେ ସଫଳ ହେବ, ଏ ଦୁନିଆ ତୁମ ପଛରେ ଦୌଡ଼ିବ। ତେଣୁ ଆମେ ଜୀବନରେ ଲୋକଙ୍କ କଥାକୁ ଧ୍ୟାନ ନ କରି ଚାଲିବାକୁ ପଡ଼ିଥାଏ। କାରଣ ଲୋକଙ୍କର କଥା ପଥର ସଦୃଶ ହୋଇଥାଏ। ଯଦି ତାକୁ ଅଣ୍ଟାରେ ପକାଇବ, ତେବେ ଅଣ୍ଟା ଭାଙ୍ଗିଯିବ। ଯଦି ତାକୁ ପାଦ ତଳେ ରଖିବ, ସେଥିରେ ପାଦ ରଖି ତୁମେ ଆଗକୁ ବଢ଼ିପାରିବ। ତେଣୁ ସମସ୍ୟା ଓ ସମୟ ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ସମୟ କାହାକୁ ଦେଖାଯାଇନଥାଏ, କିନ୍ତୁ ଅନେକ କଥା ଶିକ୍ଷା ଦେଇଯାଏ। ତେଣୁ ଏ ଜୀବନଟା ସହଜ ନୁହେଁ ବନ୍ଧୁ। ସେଥିପାଇଁ ନିଜକୁ ସାହସୀ ଆଉ ଦୃଢ଼ ମନୋବଳ ଓ ସମସ୍ୟାକୁ ପ୍ରତିହତ କରି ଚାଲିବାକୁ ପଡ଼ିଥାଏ। ମୁଁ ଜଣେ ଜ୍ଞାନୀ ନୁହେଁ କି ଆପଣଙ୍କୁ ଜ୍ଞାନର କଥା କହିବି। ମୋର ଏ ଛୋଟିଆ ବାର୍ତ୍ତାଟିଏ କେବଳ ସମସ୍ୟାରେ ବିଚଳିତ ନ ହୋଇ ତାକୁ ସମାଧାନ କରି ଆଗକୁ ଚାଲିବା ପାଇଁ ଓ ସମାଜର କିଛି ପରିବର୍ତ୍ତନ କରିବା ପାଇଁ ମୋର ଏ ଛୋଟିଆ ବାର୍ତ୍ତାଟିଏ। ଯଦି ଭୁଲ ଥାଏ, କ୍ଷମା ଦେବେ। ଯଦି ଭଲ ଲାଗିଥାଏ, ତେବେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବେ। ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ ପାଖରେ ବିଶ୍ୱର ମଙ୍ଗଳ କାମନା କରିବା ସହିତ ଆପଣମାନଙ୍କର ଶୁଭକାମନା କରି ରହୁଛି। ନମସ୍କାର।